ଆଜିର ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ହିଁ ନିତ୍ୟାନ୍ତ ଜରୁରୀ ଅଟେ। ମଣିଷର ଦାରିଦ୍ରତା ହିଁ ଗରିବ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଏହି ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ହେଲେ ଟଙ୍କା ଜରୁରୀ। ହଁ ଶ୍ରୋତା ବନ୍ଧୁ, ଏହି କଥା କାହିଁକି କହୁଛି? ଆମ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟ ପାଇଁ ଲୋକହିତକାର ସକାଶେ ବିଭିନ୍ନ ଯୋଜନା କରି ଆସୁଛନ୍ତି। ହେଲେ ଏହି ଯୋଜନା ବେଳେବେଳେ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ଆମ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ା ପଞ୍ଚାୟତର ବନ୍ଧ ଗାଁର ଜ୍ୟୋତିପ୍ରକାଶ ବିଶିଙ୍କର ଏକମାତ୍ର ରୋଜଗାରିଆ ପୁଅ 26 ବର୍ଷର ପୁଅ ତାରିଣୀ ବିଶି ଏକ ଅଜଣା ରୋଗରେ ଘାଣ୍ଟି ହୋଇ ଶରୀରରେ ଥିବା ସବୁ ମାଂସ ଯାକ ଶୁଖିଯାଇ ପଞ୍ଜରା ହାଡ଼ ଗଣି ହୋଇସାରିଲାଣି। ସେ ବର୍ତ୍ତମାନ 1 ବର୍ଷ ହେବ ଖଟରେ ପଡ଼ି ରହି ନିଜ ଚିକିତ୍ସା ପାଇଁ ସରକାରଙ୍କ ଆର୍ଥିକ ସହାୟତା ପାଇବା ଆଶାରେ ଚତକ ପକ୍ଷୀ ଭଳି ଅନାଇ ରହିଆସୁଛନ୍ତି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଥିଲେ ମଧ୍ୟ କୌଣସି କାମରେ ଆସୁନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତାରିଣୀ ବିଶିଙ୍କ ଚିକିତ୍ସା ପାଇଁ ଘରେ ଯାହା ସମ୍ପତ୍ତି ଥିଲା ସେସବୁ ବିକି ବନ୍ଧା ପକାଇ ସାରିଗଲାଣି। ଏପଟେ ବୃଦ୍ଧା ବାପା ଓ ବୃଦ୍ଧା ଅବସ୍ଥା ଯୋଗୁଁ ପରିଶ୍ରମ କରି ପରିବାର ପେଟ ଚଳାଇବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତାରିଣୀ ବିଶିଙ୍କ ପରିବାର କହିଲେ ସ୍ତ୍ରୀ, ଏକ ଝିଅ ଓ ପୁଅ ଓ ବୃଦ୍ଧା ବାପା। ରୋଗଗ୍ରସ୍ତ ହେବା ପୂର୍ବରୁ ତାରିଣୀ ବିଶି ଠିକ୍ ସୁସ୍ଥ ଥାଇ ନିଜ ପରିବାରକୁ ଠିକ୍ ଭାବରେ ପ୍ରତିପୋଷଣ କରି ଆସୁଥିଲେ। ହେଲେ ମଝିରେ ଦୈବ ଦାଉସାଜି ତାଙ୍କୁ ରୋଗଗ୍ରସ୍ତ କରି ଶଯ୍ୟାଶାୟୀ କରି ବିଞ୍ଛଣାରେ ପକାଇଦେଲା। ଆଜିକୁ 2 ବର୍ଷ ପାଖାପାଖି ହେବ ମରଣ ସହ ଯୁଦ୍ଧ କରି ବିଞ୍ଛଣାରେ ପଡ଼ି ରହିଛନ୍ତି। ପରିବାର ଲୋକେ ନିଜ ଟଙ୍କାର ଶକ୍ତି ଅନୁସାରେ ତାଙ୍କୁ ଚିକିତ୍ସା ପାଇଁ ଗୋଲାମୁଣ୍ଡା ଧର୍ମଘଟ ଭବାନୀପାଟଣା ସହ ଆଖପାଖ ବିଭିନ୍ନ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଇ ଥକିଗଲେଣି। ଏବେ ଅର୍ଥ ଅଭାବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ତେଣୁ ସରକାରୀ ସହାୟତାକୁ ଚାତକ ପକ୍ଷୀ ଭଳି ଅନ୍ୟାୟ ରହି ସରକାରଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଗୁହାରି କରିଛନ୍ତି। ଏହି ବାବଦକୁ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚକୁ ଯୋଗାଯୋଗ କରି ତାରିଣୀ ବିଶିଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରି ରୋଗରୁ ସୁସ୍ଥ ହେବା ରାସ୍ତା ଦେଖାଇବା ପାଇଁ ଜଣାଇଥିଲେ। ସରପଞ୍ଚ ଆମ ପ୍ରତିନିଧିର ଖବରକୁ ନେଇ ତାରିଣୀ ବିଶିଙ୍କୁ ନିଜ କ୍ଷମତା ଅନୁଯାୟୀ ସହଯୋଗ କରିବେ ବୋଲି ପ୍ରକାଶ କରିଥିଲେ। ଏହି କଥା ପ୍ରଚାର ପ୍ରସାରଣ ହେଲା ପରେ ସରକାର କ'ଣ ପଦକ୍ଷେପ ନେବେ ଅପେକ୍ଷାରେ ତାରିଣୀ ବିଶିଙ୍କ ସହ ପରିବାର ଲୋକେ। ମୋର ପରିଚୟ, ମୁଁ ଏଇ ବରଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ବର୍ଣ୍ଣା ଜୟରାମ ସାହୁ। ସାର୍, ଆପଣଙ୍କର ପଞ୍ଚାୟତ ଅନ୍ତର୍ଗତ ବନ୍ଧା ଗାଁରେ ତାରିଣୀ ବିଶି ବୋଲି ଜଣେ ରୋଗୀ, ଯିଏକି ଦୀର୍ଘ ବର୍ଷ ହେଲା ସେ ରୋଗଶାୟୀ ଅଛେ ଆଉ ବର୍ତ୍ତମାନ ତାର ସାଂଘାତିକ ପରିସ୍ଥିତି ଅଛି, ତ ସେ ବିଷୟ ନେଇକରି ଆପଣ କ'ଣ କହିବେ ତାଙ୍କର? ମୁଁ ବି ସେ ଗାଁର ଜଣେ ବ୍ୟକ୍ତି ହେ, କିନ୍ତୁ ମୋତେ କର୍ଣ୍ଣଗୋଚର ନାଇଁ ହେଇଥାଏ। ଆଜି ଆପଣମାନେ ଯେନ୍ ମିଡ଼ିଆ ପାର୍ଟି ଆସିକରି ମୋତେ କହିଲା କି ମୁଁ ତାର ବିଷୟରେ ଜାଣୁଛେ, ତାର ଲାଗି କିଛି ସହଯୋଗ କରିବା ଲାଗି କାଣା ଆପଣ? ହଁ, ତାର ଲାଗି ମୁଁ ତ ସହଯୋଗ କରିବି, ଯେନ୍ ଦ୍ୱାରା ମୋର ସରପଞ୍ଚ ଦ୍ୱାରା ଯେନ୍ କାମ ହେଇପାରିବା ମୁଁ ତାକେ ହେଲ୍ପ କରିବି, ନିଶ୍ଚୟ ହେଲ୍ପ କରିବି, ଯେହେତୁ ସେ ମୋର ଗାଁର ଭାଇ ହେଉଛନା। ଆଉ ସରପଞ୍ଚ ହିସାବରେ ଯାହାଟା କରିବି, ପୁଣି ମୋର ଗାଁର ଦରଦ ହିସାବରେ ତାକେ ବହୁତ ଗୁଡ଼ାକ ସାହାଯ୍ୟ ମୋର ଦ୍ୱାରା ଯେତେ ହେଇପାରିବା ସବୁ କରାଯିବ। ତାରିଣୀ ବିଶି, ଆଜ୍ଞା, ମୋ ନାଁ ବନ୍ଦା ଗାଁ ପଞ୍ଚାୟତ ବରଗୁଡ଼ା ବ୍ଲକ ଗୁଲାମୁଣ୍ଡା। ଆଜ୍ଞା ସାର୍, ଆପଣଙ୍କ ଦେହ ଏମିତି କେନ୍ତା ଅସୁସ୍ଥ ହେଇଗଲା? ଏନ୍ତା ହେଲା ଯେ ଆଜ୍ଞା, ହସ୍ପିଟାଲ ବୁଲି ବୁଲି ଗରିବ ଲୋକ ତ ଆଜ୍ଞା, ମୁଁ କାଁ କରିବି ଆଜ୍ଞା? ବାପା ଗୋଟେ ଅଛନ୍, ନେଇ ଦେଖୁଛନ୍, ନେଇ ପାରୁଛନ୍, ବାପା ମୁଇଁ ହିଟି ପଡ଼ୁ ଆଜ୍ଞା, ଦେଦିନେ କାଁ କରମୁ ଆଜ୍ଞା? କିଏ ନେବା ଲୋକ ନାଇଁ, କିଛୁ ନାଇଁ ଆଜ୍ଞା, ସରକାର ସୁବିଧା ନାଇଁ କଲେ ହେବା କି ଆଜ୍ଞା? ଡକ୍ଟର କେ ରୋଗ ବୋଲି କହିଲେ କେ? କାଁ ରୋଗ ବୋଲି ନାଇଁ କହିଲେ, ରୋଗ ବୋଲି ଜାଣିଥିଲି ତ ଆଜ୍ଞା, ହାତି ତୁ ଜାଣିଥିଲେ ତୁ କାଁ କରିଥିଲି ତ ବେଲେ କହିଲେ ଆଜ୍ଞା, କାଁ ରୋଗ ବୋଲି ଆଜ୍ଞା? କେତିକିନ ହସ୍ପିଟାଲ ବୁଲାଇଲେ ଆପଣ? ଆଜ୍ଞା, ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, କୁଲିଆପଥର ବୋଲି ଆଜ୍ଞା, ଗୋଲାମୁଣ୍ଡା। ସରକାରଙ୍କର ଯେନ୍ ଆମର ସ୍ୱାସ୍ଥ୍ୟ କାର୍ଡ଼ ଅଛି ସେଇଟା କିଛି ସେ ସେଟା କାମ ଦେଲା କି ନାଇଁ ଆପଣଙ୍କର? ଅଛି ଆଜ୍ଞା, କାମ ଦେଉଛି। ଟ୍ରିଟମେଣ୍ଟ ହେଲେ? ଆଜ୍ଞା, ଆପଣଙ୍କ ପୁଅଟା କେବେଠାରୁ ରଜା ସାଇଛି? ଆଜ୍ଞା, ଏ ପୁଅଟା 2 ବର୍ଷ ହେଲା ଆଜ୍ଞା ରୋଗରେ ପୀଡ଼ିତ ହେଇକରି
ଏତିକି କଥା ହେଇଯାଇକରି ସବୁ କଥାର ଏନ୍ତା ହେଉଛି ଆଜ୍ଞା। ଆରୁ ସରକାର ସ୍ୱାସ୍ଥ୍ୟ ଯୋଜନା ମିଳିଛି ଆଜ୍ଞା, ସେଥିନେ କାଁ କାମ ଦେଉଛେ ଏ କଥା, କିଛି କାରଣ ଲାଗି କାଁଟା ହେଉଛେ ସେ କଥା ନେଇ। ଆପଣ କେନ୍ କେନ୍ ହସ୍ପିଟାଲ ନେଲେ ଆଜ୍ଞା? ଆଜ୍ଞା ଭବାନୀପାଟଣା ନେଲି, ଧର୍ମଗଡ଼ ନେଲି, ଜୁନାଗଡ଼ ନେଲି ଆଜ୍ଞା। ଲାଷ୍ଟ କେ ମୁଇଁ ନେଲି ଖଡ଼ିଆର ନୂଆପଡ଼ା ଜିଲ୍ଲାର ଗୋଟେ ଆୟୁର୍ବେଦିକ ଡାକ୍ତର ପାଖକେ ନେଇଥିଲି ଆଜ୍ଞା। ଡକ୍ଟର ମାନେ କିଛି ନି କହି ଆଜ୍ଞା, ଭବାନୀପାଟଣା ଧର୍ମଗଡ଼ ଜୁନାଗଡ଼ ତ ଡାକ୍ତର ମାନେ ଆଜ୍ଞା, ତୁ ଜାଣିଲୁ ତୁ କାଁ କାଁ ଜାଣିଲୁ ରୋଗ କାଣା ରୋଗ ଯେ ଆମେ ହେଲେ ଜାଣିଛୁ, ତୁ ତ ଜାଣିଛୁ ନା ବୋଲିକି ସେ କଥା କହିକରି ଆଜ୍ଞା, ସେ କଥା ଆମକୁ ରୋଗ ବୋଲିକରି ନେଇ କହିଦିନା। ଯେତେବେଳେ କୁଲିଆପଦର ନୂଆପଡ଼ା ଜିଲ୍ଲା ଗଲି ଆଜ୍ଞା, ସେନେକି ଗଲାକେ ସେ ଆୟୁର୍ବେଦିକ ଡକ୍ଟର କହିଲା ଯେ ସୁଗର ଅଛେ ବାବୁ, ଆର୍ ତମର ବିପି ଟିକେ ଲୋ ଅଛେ ବୋଲିକରି ସେ ଏକା ଜଣାଲା ଆଜ୍ଞା। ଆର୍ ମେଡ଼ିସିନ୍ ପତର ଦେଲାକେ ସେନୁ ସେ ସୁଗର କମିଗଲା, ଫେର୍ ସୁଗର ଚେକ୍ କଲି ଫରଙ୍ଗକେ ନେଲି, ଜୁନାଗଡ଼କେ ନେଲି, ସୁଗର ନେଇ ନା ବାବୁ ବୋଲିକରି ଇମାଡ଼େ ସେମାନେ କହିଲେ। ସରକାରକେ କାଣା କହିବାକୁ ଚାହୁଁଛ କହ? ସରକାରକେ କାଣା କହିବାକୁ ଚାହୁଁଛ, ମୋର ଏଇ ପୁଅ ମରୁଛି ଆଜ୍ଞା, ସରକାର ବିଜୁ କୃଷକ ଯୋଜନା ସବୁ କଥା ମିଳିଛି, ସେ କାର୍ଡ଼ରେ କାଣ ଫାଇଦା ଦଉଛେ ମୋତେ ରଖିକରି, ସେଥିରେ ସାହାଯ୍ୟ ମିଳିବା କି ନେଇ ମିଳିବା, ଆର୍ ସରକାରକେ ମୁଁ ପୁଅକେ ସୋପି ଦଉଛେ। ସେଠାରୁ ସରକାର ମୋର ପୁଅକେ ଭଲ କରିକରି ଆଣିଲେ, ଏଇ ଚାରିଟା ପାଞ୍ଚଟା କୁଟୁମ୍ବକେ କେନ୍ତା କରି ମୁଁ ଚଲାଇବି ଆଜ୍ଞା, ପୁଅ ଯଦି କେନ୍ କଥା ହେଇଗଲେ ସରକାର ସରକାର ଲାଗି ଚିକିତ୍ସା, ସରକାର ଚିକିତ୍ସା କରିଦିଅ ବୋଲି ଭାବୁଛୁ? ଚୋଲ କାର୍ଡ ଗୋଟେ ମିଳିଛେ, ଚୋଲ କାର୍ଡ କେ ନେଇ ସେ କେନ ପିଲା ଟୁକୁ କେନ୍ତା କର ଚଲାବି, କେନ୍ତା କର ବୁଲାବି, କେଁ କରବି, ଏତକି 5 କେଜି ଚୋଲ, ଏତକି ହସ୍ପିଟାଲ ବୁଲାଲି, ମା ହେଲେ ମୁଁ କେଁ କରବି, ପିଲା ଟୁକୁ କେ ସେ ଦେଖିବି କି ମୋର ସ୍ୱାମୀ କେ ସେ ଯତ୍ନାବି ଆରୁ ଚଲବି। ଆପଣ ଗୋଟେ ପୁଅ ଝିଅ ପାଠ ପଢୁଛନ୍? ପାଠ ନେଇ ପଢ଼ବାର ଆଜ୍ଞା, ତାର ବାପାର ଲାଗି ତ ପାଠ ନେଇ ପଢ଼ବାର ନା, ନେଇ ଯେଉଁ ବୋଲି କରି ପରିବାର ସେ କେମିତି ଚଲୁଛି? 5 ପରିବାର ଆପଣଙ୍କର? ଏବେ ତ କେତେ ଚୋଲ ଦିରା ଦେବାକେ ଖୋଉଛୁ, ଆର ତୁମ ପରିକର ବସିଛୁ ନା, ଭୁତି କୁତିଆ ବି କେନେ ଫୁଣି ନେଇଯିବା, କେନ୍ତା କର ଚଲ୍ମୁ, ସରକାର କେନ୍ତା କର ଆମକେ ହେଟା କରି ଚଲାବା କଥା କହୁଛୁ, ଆର କେନ୍ତା କର ଯତ୍ନାବେ ଯେ ସରକାର ହେ କଥା କହୁଛୁ ଆମେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରୀ ଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।